ପିଲାମାନେ ଦେଖୁଛ ତ କରୋନା କେମିତି ଉତ୍ପାତ କରୁଛି। ତମ ପାଖରୁ ତମ ଶିକ୍ଷକଙ୍କୁ ଛଡ଼େଇ ନେଇଛି ତମ ପାଠପଢ଼ା। ତମେ ଏବେ ଘରେ ଖାଲି ଡେଉଁଛ ବୁଲୁଛ। ନା ତମ ପାଖରେ ମୁଁ ପହଞ୍ଚି ପାରୁଛି, ନା ତୁମେ ମୋ ପାଖକୁ ଆସିପାରୁଛ। ତେବେ ମୁଁ ଏଇ ଯେଉଁ ଏଇଥିରେ ମୁଁ ଗୋଟେ କବିତା ଆଜି ତମର ରେକର୍ଡ଼ିଂ କରିକି ତମ ପାଖକୁ ଛାଡ଼ିବି। ତମେ ସେଇଥିରୁ ବାରମ୍ବାର ଅଭ୍ୟାସ କରି କବିତାଟିକୁ ନିଜେ ନିଜେ ପଢ଼ିବ। କବିତାଟିର ଶୀର୍ଷକ ହେଲା ହାତୀ ମାନିଲା ଏଣ୍ଡୁଅ କଥା। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାର ପିଚକାରି ମାରି ପାଣି ଖେଳେ ଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି। ଅସନା କରୁଛ ପାଣି, ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ, ହାତୀ ପଚାରିଲା ଏଣ୍ଡୁଅ ଭାଇ। କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ। ଏଣ୍ଡୁଅ କହିଲା ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ। ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ। ମାନୁଛି ତୋହର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇଛି ଚିଚର ମଥା। ପିଲାମାନେ ବୁଝିଲ, ଏଇଭଳି ଆବୃତ୍ତି କରିବ, ବାରମ୍ବାର ଅଭ୍ୟାସ କରିବ। ବାରମ୍ବାର ଅଭ୍ୟାସ କଲେ ତମେ ସେ କବିତାଟିକି ଜାଣିପାରିବ ଏବଂ ତା ଭିତରେ କ'ଣ ସନ୍ଦେଶ ଅଛି ତମେ ନିଜେ ବୁଝିପାରିବ। ଏବେ ତମେ ନିଜେ ନିଜେ ସେ କବିତାଟିକୁ ବାରମ୍ବାର ଅଭ୍ୟାସ କରି କୁହ। ତାପରେ ଦେଖ, ଏ କବିତା ଭିତରେ ଣଣ୍ଡ ଆଉ ଣଣ୍ଡ ଅକ୍ଷର ସବୁ ଅଛି। ତା ଚାରିପାଖରେ ସବୁ ଗୋଲ ବୁଲେଇ ଦେବ। ସବୁ ଗୋଲ ବୁଲେଇ ଦେଲେ ତମେ ଜାଣିପାରିବ ଣଣ୍ଡ ଆଉ ଣଣ୍ଡ ଉଚ୍ଚାରଣ କେମିତି ହୁଏ। ତାପରେ ଗୀତରେ ସବୁ ଚିତ୍ର ଦିଆହେଇଛି। ଗୀତରେ ବହୁତ ଚିତ୍ର ଦିଆହେଇଛି। କିଏ କ'ଣ କରୁଛି ଦେଖିବା। ତମେ କହିଲ ହାତୀ ଡ୍ୟାସ୍ରେ ପାଣି ପକାଉଛି। କହିଲ ହଁ, ପାଣି ଦେଖି ଡ୍ୟାସ୍ ଦୌଡ଼ି ପଳେଇଲେ। ତାର ଉତ୍ତର ତମକୁ ଜଣା। ତମେ ବାରମ୍ବାର ଅଭ୍ୟାସ କରିଛ। ଆଖି ବଡ଼ ବଡ଼ କରି ଡ୍ୟାସ୍ ହାତୀକୁ ଅନେଇଛି। କହିଲ କ'ଣ ହେବ ଡ୍ୟାସ୍ରେ? ପିଲାଟି ଦେହରେ ଡ୍ୟାସ୍ ହୋଇଛି। ଜାଣିଛ, ତମେ ବାରମ୍ବାର ପଢ଼ିଛ, ଅଭ୍ୟାସ କରିଛ। ପିଲାଟି ନିଜ ଦେହକୁ ଡ୍ୟାସ୍ ହେଉଛି। ଏବେ ଆଉ ଗୋଟେ କଥା ଦେଖିବା। କହିଲ ହାତୀ କିପରି ଆସୁଥିଲା? କହିଲ ସମସ୍ତେ ଜଣେ ଜଣେ କୁହ, ବାରମ୍ବାର ଏବଂ ଏକାଥରେ ସମସ୍ତେ କୁହ। ତାପରେ କୁହ, ଏଣ୍ଡୁଅ ହାତୀକୁ କି ଉପଦେଶ ଦେଲା? ବୁଝିପାରିଲ? କବିତା ଭିତରେ ସବୁ ଅଛି। ଦୂଷିତ ଜଳରୁ କେଉଁ ସବୁ ରୋଗ ହୁଏ ତମେ ଜାଣିଛ। ତମେ ବି ଜାଣିଛ ଅନେକ ପିଲାଙ୍କର ତମ ସାଙ୍ଗ ପିଲାମାନଙ୍କର କାଛୁ କୁଣ୍ଡିଆ ରୋଗ ହୁଏ। ତେଣୁ ତମେ ଜାଣିଛ, ବହିରେ ମଧ୍ୟ ସେ କଥା କବିତାରେ ମଧ୍ୟ ଲେଖା ହେଇଛି। ଏଣ୍ଡୁଅର ଉପଦେଶ ଶୁଣି ହାତୀ କ'ଣ କହିଲା? ଆହୁରି ତମେ ସବୁ ସେଇଭଳି ଶବ୍ଦ କେତୋଟି ମୁଁ କହୁଛି ଣଣ୍ଡ ଥିବା। ତେବେ ଣଣ୍ଡ ହେଲା ତେଣ୍ଡା, ମୁଣ୍ଡ, ତୁଣ୍ଡ, ଖଣ୍ଡା, ଖଣ୍ଡ, ଦଣ୍ଡ, ଗଣ୍ଡା, ମଣ୍ଡା, ଅମୃତଭଣ୍ଡା। ଏମିତି ସବୁ ତମେ ଯେତେ କଲେକ୍ସନ୍ କରୁଛ, ଯେତେ ତିଆରି କର ନୂଆ ନୂଆ ଶବ୍ଦ। ତାପରେ ଣଣ୍ଡ ହେଲା କଣ୍ଢେଇ, ଷଣ୍ଢ, ମେଣ୍ଢା ଇତ୍ୟାଦି। ତମେ ଏମିତି ନୂଆ ନୂଆ ଶବ୍ଦ ବହୁତ କରିପାରିବ। ଆଉ ତମେ ହେଉଛି ଶବ୍ଦକୁ ନେଇକି ଧାଡ଼ି ଧାଡ଼ି ମଧ୍ୟ ଲେଖିପାରିବ। ସବୁ ବାରମ୍ବାର ଅଭ୍ୟାସ କରିକି ତମ ଖାତାରେ, ତମ ବହିରେ ଥିବା ଅଭ୍ୟାସ କାର୍ଯ୍ୟରେ ତମେ ସବୁ ସେଗୁଡ଼ାକ କରିବ। ଯେମିତି ଅଣ୍ଡାକୁ ଲଗେଇକି ବାକ୍ୟଟିଏ କଲ, କୁକୁଡ଼ା ଅଣ୍ଡା ଦିଏ। ସେମିତି ଆହୁରି ଅନ୍ୟାନ୍ୟ ଶବ୍ଦକୁ ନେଇକି ତମେ ମଧ୍ୟ ବାକ୍ୟ ଗଢ଼ିପାରିବ। ତାପରେ ଯେଉଁଠି ଠିକ୍ ଅଛି ଠିକ୍ ଚିହ୍ନ ମାରିବ ଏବଂ ତମ ପାଖ ପିଲା ସହିତ ଆଲୋଚନା ସେ ବାବଦରେ କରିବ। ଛଣା ହୋଇଥିବା ପାଣି, କହିଲ ଠିକ୍ ଚିହ୍ନ ମାରିବା। କି ଚିହ୍ନ ମାରିବା? ତମେ ମାରିବ ଫୁଟା ହୋଇଥିବା ପାଣି,
ଛଣା ହୋଇନଥିବା ପାଣି। ଯେମିତି ହାତୀ ପାଣିକୁ ପାଦରେ ଘାଣ୍ଟି ଗୋଳିଆ କଲା। କେଉଁ କାରଣରୁ ପାଣି ଅସନା ହେଲା? ହାତୀ ପାଣିକୁ ପାଦରେ ଘାଣ୍ଟି ଗୋଳିଆ କଲା। ଆଉ ସେମିତି ପାଣି କେମିତି ସବୁ ଗୋଳିଆ ହୁଏ ତମେ ସବୁ ଦେଖିଥିବ, ସେଗୁଡ଼ା ମଧ୍ୟ ଗୋଟେ ଗୋଟେ ବାକ୍ୟ ଲେଖିବ। ହାତୀ ବ୍ୟତୀତ ଆଉ କେଉଁ ଜୀବମାନେ ପାଣିକୁ ଦୂଷିତ କରନ୍ତି ତମେ ଦେଖିଥିବ? ଗାଈ, ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ଇତ୍ୟାଦି ଅନେକ ଜୀବ। ମଣିଷ ମଧ୍ୟ ଏଠି ଲୁଗାପଟା ସଫା କରେ, ବିଭିନ୍ନ ପ୍ରକାର ଅପରିଷ୍କାର କରେ। ଏମିତି ସବୁ କଥା ତମେ ସବୁ ନିଜକୁ ପରସ୍ପରକୁ ପଚାରିକି ତମେ ଲେଖିବ। ଆଉ ତମ ଘର ପାଖରେ କେଉଁ ନଦୀ ଅଛି, ଆଉ ସେ ନଦୀ ପାଣି କେମିତି ଦୂଷିତ ହେଉଛି, ସେଗୁଡ଼ାକ ସବୁ ଆଲୋଚନା କରିକି ତମେ ଲେଖିବ ହେଲା। ମୋତେ ଏଗୁଡ଼ାକ ସବୁ କଲେ ମୁଁ ଖୁସି ହେବି। ତମେ ପଢ଼ିଲେ ମୁଁ ଜାଣିବି ଯେ କରୋନା ହେଲେ ବି ମଧ୍ୟ ମୋ ପିଲାମାନଙ୍କୁ ପାଠପଢ଼ାରେ କୌଣସି ଅସୁବିଧା ହେଇନାହିଁ। ପିଲାମାନେ ଠିକ୍ସେ ଘରେ ବସି ଶିକ୍ଷକଙ୍କ କଥା ମାନି ପାଠ ପଢ଼ୁଛନ୍ତି। ବୁଝିଲ? ଆଜି ଏତିକିରେ ଆଜି ସାରିଲି। କାଲିକି ଆଉ ଗୋଟେ ବିଷୟ ମୁଁ ତମ ସାଙ୍ଗରେ ଆଲୋଚନା କରିବି। ପିଲାମାନେ ବୁଝିପାରିଲ? ତମମାନଙ୍କୁ ଅନେକ ଶ୍ରଦ୍ଧାରେ ଧନ୍ୟବାଦ। ସେଟା ଗୋଟେ ରେକର୍ଡ଼ିଂ କରିଦେବ ହେଲା। କେଉଁ ଦିନ ଜାଣିବ ମୋର ଗୋଟେ ବେଷ୍ଟ ଷ୍ଟୁଡେଣ୍ଟ କି।